ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବେ ବରଗଡ଼ ପାଣିମରା ଗାଁର 102 ବର୍ଷୀୟ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ। କରୋନା କଟକଣା ପାଇଁ ପାଣିମରା ଗାଁକୁ ଯାଇ ରାଷ୍ଟ୍ରପତିଙ୍କ ତରଫରୁ ସମ୍ବର୍ଦ୍ଧିତ କରିବେ ବରଗଡ଼ ଜିଲ୍ଲାପାଳ। 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ କାରାଦଣ୍ଡ ଭୋଗିଥିଲେ ଜିତେନ୍ଦ୍ର। ଏ ସମ୍ବର୍ଦ୍ଧନା ପାଇଁ ଖୁବ୍ ଗର୍ବ ଅନୁଭବ କରୁଥିବା କହିଛନ୍ତି ଗ୍ରାମବାସୀ ଏବଂ ତାଙ୍କ ପରିବାର ଲୋକ। ମୋର କାକା ଜିତେନ୍ଦ୍ର ପ୍ରଧାନଙ୍କୁ 102 ବର୍ଷ ହେଲା। ଏଇଟା 1919 ସାଲରେ ତାଙ୍କର ଜନ୍ମ ହୋଇଥିଲା। 32 ଜଣ ସଂଗ୍ରାମୀମାନଙ୍କର ଭିତରୁ 31 ଜଣ ଚାଲିଗଲେଣ, ସେ ଏକମାତ୍ର ଏଠାରେ ସଂଗ୍ରାମୀ ରହିଛନ୍ ଏବଂ ପଶ୍ଚିମ ଓଡ଼ିଶାରେ କେବଳ ଜଣିଆ। ତ ତାଙ୍କୁ ଯେଉଁ ସମ୍ବର୍ଦ୍ଧନା ଦିଆହେଉଛି, ମଝିରେ ତ ଦିଲ୍ଲୀ ଡକରା ହୋଇକରି ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କ ଦ୍ୱାରା ସେ ସମ୍ବର୍ଦ୍ଧିତ ହୋଇଥିଲେ, ଏବେ ପ୍ରଶାସନ ଘରକେ ଆସିକି ତାକୁ ଯେନ୍ ସମ୍ବର୍ଦ୍ଧନା ଦେଉଛି, ଏଇଟା କେବଳ ସଂଗ୍ରାମୀମାନଙ୍କୁ ସମ୍ବର୍ଦ୍ଧନା ନୁହେଁ, ପାଣିମରାବାସୀ ବି ଏଥିରେ ସମ୍ବର୍ଦ୍ଧିତ ହେଉଛନ୍ ବୋଲି ଆମେ ଗର୍ବ ଅନୁଭବ କରିଛୁ। ବହୁତ ଖୁସି ଲାଗୁଛି ଯେ ତାମାନେ ରାଷ୍ଟ୍ରପତି ପୁରସ୍କାର ମନୋନୀତ ହେଇଛନ୍। ଆଉ ଏନ୍ତା କରୋନା ସମୟରେ ବି ଦିଲ୍ଲୀ ଯିବାର୍କେ ତାମାନେ ଯେହେତୁ ନାଇଁ ହେଇପାରିଲା, ପ୍ରଶାସନିକ ତାମାନେ ଘରେ ଆସିକିରି ପୁରସ୍କାର ପ୍ରଦାନ କରିବେ, ସେଥିଲାଗି ବହୁତ ଖୁସି ଲାଗୁଛି।